ନିଜ ଭୋଜନରେ ଯେବେ ଟିକେ ଦକ୍ଷିଣ ଭାରତର ସ୍ୱାଦ ଯୋଗ କରିବାକୁ ମନ ହୁଏ, ତେବେ ପିଆଜ ଓ ଟମାଟୋ ଉତ୍ତପମ ହେଉଛି ଏକ ଶୀଘ୍ର ଓ ସହଜରେ ତିଆରି କରି ହେଉଥିବା ସ୍ନାକ୍। ଆପଣ ଏହିସବୁ ସାମଗ୍ରୀ ଆବଶ୍ୟକ କରିବେ: 1 ବଡ଼ ଚାମଚ ଅମୁଲ ବଟର, 1 କପ୍ ରେଡିମେଡ୍ ଦୋସା ପିଠଉ, ଏକ ଛୋଟ ଛୋଟ ଖଣ୍ଡରେ କଟା ପିଆଜ, 1 ବଡ଼ ଚାମଚ କଟା ଟମାଟୋ, 1 ଛୋଟ ଚାମଚ ଛୋଟ ଛୋଟ ଟୁକୁଡ଼ାରେ କଟା କଞ୍ଚା ଲଙ୍କା, 1 ଛୋଟ ଚାମଚ ଛୋଟ ଛୋଟ ଟୁକୁଡ଼ାରେ କଟା ଧନିଆ ପତ୍ର। ଆଉ ଆବଶ୍ୟକ ମସଲାଗୁଡ଼ିକ ହେଉଛି ନାଲି ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ। ପ୍ରଥମେ ଆମକୁ ଦୋସା ପିଠଉକୁ ଏକ କଂସାରେ ରଖି ସେଥିରେ କିଛି ଲୁଣ ପକାଇ ଭଲ ଭାବେ ମିଶାଇବାକୁ ହେବ। ତାପରେ ଏକ ନନଷ୍ଟିକ୍ ତାୱା ଗରମ କରନ୍ତୁ। ଉତ୍ତପମ ତିଆରି କରିବା ପାଇଁ ତାୱାଟି ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏହା ଉପରେ ଟିକେ ପାଣି ଛିଞ୍ଚି ଦେଖନ୍ତୁ। ଯଦି ପାଣି ତୁରନ୍ତ ସେଁ ସେଁ ଶବ୍ଦ କରେ, ତେବେ ତାୱା ପ୍ରସ୍ତୁତ ହେଇଛି ବୋଲି ଜାଣିବେ। ଏହାପରେ ଦୋସା ପିଠଉକୁ ଧୀରେ ଧୀରେ ଗୋଲ ବୁଲାଇ ତାୱାରେ ଖେଳାଇ ଦିଅନ୍ତୁ। ଏହା ଯେପରି ସମାନ ଭାବେ ଖେଳାଇ ହୁଏ, ଏହା ନିଶ୍ଚିତ କରନ୍ତୁ। ଏହା ଉପରେ ଅମୁଲ ବଟରର ଏକ କ୍ୟୁବ୍ ପକାନ୍ତୁ। ଏହାକୁ ସେଁ ସେଁ ହୋଇ ତରଳିବା ଏବଂ ପିଠଉ ଉପରେ ନିଜର ଉତ୍କୃଷ୍ଟତାକୁ ବ୍ୟାପ୍ତ କରୁଥିବାର ଦେଖନ୍ତୁ। ଏହାପରେ କଟା ପିଆଜ, କଟା ଟମାଟୋ ଏବଂ କଟା କଞ୍ଚାଲଙ୍କା ପକାନ୍ତୁ। ତାପରେ ନାଲି ଲଙ୍କା ଗୁଣ୍ଡ ଓ କିଛି ଧନିଆ ପତ୍ର ପକାଇ କିଛି ମିନିଟ୍ ରାନ୍ଧି ହେବାକୁ ଦିଅନ୍ତୁ। ଏକ ଚଟୁ ସାହାଯ୍ୟରେ ଯତ୍ନର ସହ କିନ୍ତୁ ଜୋରରେ ଚାପି ଦିଅନ୍ତୁ, ଯାହାଦ୍ୱାରା ସାମଗ୍ରୀଗୁଡ଼ିକ ପିଠଉରେ ଭଲ ଭାବେ ମିଶିଯିବ। ତାପରେ ଅନ୍ୟ ପାର୍ଶ୍ୱକୁ ରାନ୍ଧିବା ପାଇଁ ଏହାକୁ ଓଲଟାଇ ଦିଅନ୍ତୁ। ଅନ୍ୟ ପାର୍ଶ୍ୱଟି କିଛି ସମୟ ରାନ୍ଧି ହେଲା ପରେ ଶେଷ ଥର ପାଇଁ ଏହାକୁ ପୁଣି ଓଲଟାଇ ଦିଅନ୍ତୁ। ଏହାକୁ ଆଉ ଟିକେ ରାନ୍ଧି ହେବାକୁ ଦିଅନ୍ତୁ। ବାସ୍, ଆପଣଙ୍କ ଉତ୍ତପମ ଏବେ ପ୍ରସ୍ତୁତ ହେଇଯାଇଛି। ଥାଳିରେ ଉତ୍ତପମକୁ ସାମ୍ବର ଓ ନଡ଼ିଆ ଚଟଣି ସହିତ ପରସନ୍ତୁ। ଏହା ହେଉଛି ସ୍ୱାଦଗୁଡ଼ିକର ଏକ ପରଫେକ୍ଟ ସନ୍ତୁଳନ, ନିଶ୍ଚିତ ଭାବେ ଅମୁଲର ଅତିରିକ୍ତ ଉତ୍କୃଷ୍ଟତା ସହିତ।